Welcome my YouTube channel. ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆକାରରେ ଛୋଟ କୁନି ଗପଟେ। ତ ଚାଲନ୍ତୁ ଦେଖିବା ଗପଟା କ'ଣ। ଟିଂ। ଥରେ ଜଣେ ଶିକ୍ଷକ ଶ୍ରେଣୀରେ ଅନେକ ସମୟ ଅପେକ୍ଷା କଲା ପରେ ଜଣଙ୍କ ପରେ ଜଣେ ଛାତ୍ର ଆସିକି ପହଞ୍ଚିଲେ। ସେ କିଛି ପିଲାଙ୍କୁ କାହିଁକି ଡେରି ହେଇଛି ବୋଲି ପଚାରିଲେ। ପିଲାମାନଙ୍କର ଉତ୍ତରରେ ଥିଲା ସାଧାରଣ ବାହାନା। ପ୍ରକୃତ କଥାଟି ହେଲା, କୌଣସି ପିଲା ସମୟର ମୂଲ୍ୟ ନେଇ ସଚେତନ ନଥିଲେ। ଟିକିଏ ଡେରି ହେଇଗଲା ତ କ'ଣ ହେଇଗଲା, ଏହା ଭାବନା ସେମାନଙ୍କ ମନ ଭିତରେ ଥିଲା। ତେଣୁ ଶିକ୍ଷକ ଜଣକ ସେମାନଙ୍କ ସମୟର ମୂଲ୍ୟ ବୁଝିବା ପାଇଁ ଗୋଟିଏ କଥାଟି କହିଲେ, ପିଲାମାନେ, ତମେ ଯଦି ଗୋଟିଏ ବର୍ଷର ସମୟ ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ପଚାର ଶ୍ରେଣୀରେ ବର୍ଷେ ଫେଲ୍ ହୋଇଯାଇଥିବା ପିଲାକୁ। ତମେ ଯଦି ମାସକାଳେ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ଏମିତି ମାଆକୁ ଯାଇକି ପଚାର ଯାହାର ସନ୍ତାନ କୌଣସି କାରଣରୁ ଗୋଟିଏ ମାସ ପୂର୍ବରୁ ଜନ୍ମ ହୋଇ ଗୁରୁତର ଅବସ୍ଥାରେ ଅଛି। ତମେ ଯଦି ଗୋଟିଏ ସପ୍ତାହର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ପଚାର ଗୋଟିଏ ସାପ୍ତାହିକ ସମ୍ପାଦକୁ। ତେବେ ଯଦି ତମେ ଗୋଟିଏ ଘଣ୍ଟାର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ପଚାର ପରସ୍ପର ଅପେକ୍ଷା କରିଥିବା ପ୍ରେମୀ ଯୁଗଳକୁ। ତମେ ଯଦି ଗୋଟେ ମିନିଟ୍ର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଷ୍ଟେସନରେ ଗୋଟେ ମିନିଟ୍ ପାଇଁ ଟ୍ରେନ୍ ଫେଲ୍ ହୋଇଯାଇଥିବା କୌଣସି ଯାତ୍ରୀକୁ ପଚାର। ଯଦି ଗୋଟେ ସେକେଣ୍ଡର ମୂଲ୍ୟ ଜାଣିବାକୁ ଚାହୁଁଛ, ନିଶ୍ଚିତ ଦୁର୍ଘଟଣାର ଖୁବ୍ ଅନୁପାଖୁ ବଞ୍ଚିଥିବା କୌଣସି ବ୍ୟକ୍ତିକୁ ପଚାର। ଯଦି ତମେ ଗୋଟେ ସେକେଣ୍ଡର ଭଗ୍ନାଂଶର ମୂଲ୍ୟ ଜାଣିବାକୁ ଚାହୁଁଛ, ଗୋଟିଏ ସେକେଣ୍ଡର କମ୍ ସେକେଣ୍ଡ ସମୟରେ ଦୂରତା ହୋଇ ରୂପକ ପଦକ ଜିତିଥିବ କୌଣସି ଧାବକକୁ ପଚାର। ତେବେ ଯାଇ ବୁଝିପାରିବ ସମୟର ମୂଲ୍ୟ କେତେ। ତେଣୁ ସମୟକୁ ସଠିକ୍ ବିନିଯୋଗ କରୁଥିବା ବ୍ୟକ୍ତି ହିଁ ଜୀବନର କେବେ ବି ହାରେ ନାହିଁ। ଗୋଟିଏ ମୂଲ୍ୟବାନ କଥା ମନେ ରଖ, ଆମେ ସବୁବେଳେ ବହୁ ଆମେ ଟାଇମ୍ ପାସ୍ କରୁଛୁ, କିନ୍ତୁ ଆମେ ଟାଇମ୍ ପାସ୍ କରୁନାହିଁ, ବରଂ ଆମେ ଟାଇମ୍କୁ ପାସ୍ କରି ଚାଲି ଯାଉଛି। ତେଣୁ ସମୟକୁ ସଠିକ୍ ବିନିଯୋଗ କରିବା ଶିଖ। ଏହା ହେଉଛି ଆଜିର ସଚେତନା ଥିଲା। ଜାଣିଲ ତ ପିଲାମାନେ, ସମୟ ଆମ ପାଇଁ କେତେ ଉପକାର। ତେଣୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ସବୁ କାମ କରିବାକୁ ଶିଖ। ବୁଝିପାରିଲ ପିଲାମାନେ?